ପଚାରିଲେ ବି ରାସ୍ତା କରିଦେବୁ ବୋଲି କହୁଛନ୍ତି ଆଉ କେତେ ଜଙ୍ଗଲ ପାହାଡ଼ ଗାଁରେ ରୋଡ଼ ରାସ୍ତା ଅଛି ମାତ୍ର ଟାଉନରେ ରହିକି ଆମକୁ ରାସ୍ତା ହେଇପାରୁ ଘର ଭିତରେ ଉଇହୁଙ୍କା ଆଉ ଉଇହୁଙ୍କାରେ ମଉସା ମାଉସୀ ଜୀବନ କାଟୁଛନ୍ତି ଦେଖନ୍ତୁ ବେସରକାରୀ ରାସ୍ତା ଇଏ ଏଠି ପ୍ରାଇଭେଟ ପ୍ଲଟିଂ ହଉଛି ହୁଏତ ପ୍ଲଟିଂ ସରି ସାରିଲା ପରେ ଏ ରାସ୍ତା ବି ବନ୍ଦ ହେଇଯିବ ଆଜି ମୁଁ ଯୋଉ ଜାଗାରେ ଅଛି ଇଏ ହଉଛି କୋରାପୁଟ ଜିଲ୍ଲାର ଜୟପୁର ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 17 ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।